ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି। ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ବି ଭଲରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆଜି ମହାଲକ୍ଷ୍ମୀ ବୁଡ଼ରେ ମା କ'ଣ ରୋଷେଇ କରୁଛି, କ'ଣ ନାହିଁ। ମୁଁ ସକାଳୁ ସକାଳୁ ତ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଏବେ ମୁଁ ଖାଲି ଅପେକ୍ଷା କରିଛି। ମା ପୂଜା କରୁଥିଲା, ମୁଁ ତ ଆଉ ଯାଇନି। ମା ଠାକୁର ଘରେ ପୂଜା କରୁଥିଲା, ମୁଁ ଆପଣମାନଙ୍କୁ ଦେଖେଇବି। ପୂଜା ସରିଲେ ଆମେ ଦୁହେଁ ଏକାଠି ଖାଇବୁ। ତ ଆଜି କ'ଣ ମା ଆଇଟମ୍ କରିଛି ଦେଖିବା। ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ତ ମୋ ସ୍ତ୍ରୀ ନାହିଁ, ସେ ତାଙ୍କ ଘରକୁ ଛୁଟିରେ ଯାଇଛି। ତ ଯେହେତୁ ସେ ନାହିଁ, ଏକା ଏକା ଆଜି ଘର ପୁରା ଏକା ଏକା ଟିକେ ଲାଗୁଛି। ଦେଖନ୍ତୁ, ଏଇଟା ମୋ ରୁମ୍, ଠିକ୍ ଅଛି ନା? ଏଇଟା ମୋ ରୁମ୍। ତ ଏଠି ବେଡ଼୍ରେ ମୁଁ ଏକା ଅଛି। ତ ପୁରା ରେଡ଼ି ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି କ'ଣ ମା ଆଜି ବନେଇଛି ନୂଆ ନୂଆ ଆଇଟମ୍। ତ ଆପଣଙ୍କ ଘରରେ ଆଜି ଆପଣମାନେ କ'ଣ ଖାଇଛନ୍ତି, କ'ଣ ନାହିଁ, କମେଣ୍ଟରେ ଜଣେଇବେ ନିହାତି। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖେଇବି ଆପଣଙ୍କୁ ମା କେମିତି ଠାକୁର ଘରେ ପୂଜା କରୁଥିଲା। କ'ଣ ପୂଜା ସାରିଲାଣି ନା ନାହିଁ, ମୁଁ ତ ଜାଣିନି। ଯାଉଛି ଦେଖି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଠାକୁର ଘର ଦେଖନ୍ତୁ କେମିତି ମା ପୂଜା କରୁଥିଲା। ମା ଅଲରେଡ଼ି ପୂଜା କରି ସାରିଲାଣି ଠାକୁର ଘରେ। ତ ଏବେ ଠାକୁରଙ୍କ ପୂଜା ସରିଗଲାଣି ଅଲରେଡ଼ି। ଦେଖନ୍ତୁ, ଆମ ଠାକୁର ଘର କେତେ ସୁନ୍ଦର ଦେଖାଯାଉଛି, ସବୁ ଠାକୁର ଅଛନ୍ତି। ଆପଣମାନଙ୍କ ଘରେ ବି ଏମିତି ପୂଜା ହେଉଥିବ। ତ ଆଜି ମହାଲକ୍ଷ୍ମୀ ବୁଡ଼। ତ ମା ଏପଟେ ଲକ୍ଷ୍ମୀ ଠାକୁରାଣୀକୁ ସାଇଡ଼୍ କରିକି ଏଇଠି ଦେଖନ୍ତୁ ପୂଜା କରୁଛି ସେପାରେଟ୍। ତ ଦେଖନ୍ତୁ, ଏଇଠି ରାଧାକୃଷ୍ଣଙ୍କ ଫଟୋ ଫଟୋ ଅଛି, ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଜି ମା ବଢ଼ିଆ ଭାବରେ ପୂଜା କରୁଛି। ଦେଖନ୍ତୁ, ଫୁଲ ଫୁଲ ପୁରା ଠାକୁରଙ୍କୁ ଚଢ଼େଇକି ପୁରା କେତେ ସୁନ୍ଦର ଭାବରେ ପୂଜା କରୁଛି। ଚନ୍ଦନ ଫନ୍ଦନ ଲଗେଇକି ଦୀପ ଜଳୁଛି ବହୁତ ସୁନ୍ଦର ଭାବରେ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ନା? ସକାଳୁ ସକାଳୁ ଆପଣ ଏଇ ଦୃଶ୍ୟ ଦେଖିବେ, କେତେ ମଜା ଲାଗିବ। ତ ଏଇଟା ହେଉଛି ଆମ ଠାକୁର ଘର, ଛୋଟ ଠାକୁର ଘର ଆମର ଏଇଟା। ତ ଠାକୁରମାନେ ଅଛନ୍ତି, ମା ପୂଜା କରିଥିଲା। ତ ଏବେ ଦେଖନ୍ତୁ, ମା ଏଇଠି ଠିଆ ହେଇଛି ପୂଜା କରିକି, ଅପେକ୍ଷା କରିଛି ମୋତେ ଖାଇବା ପାଇଁ ଦେବା ପାଇଁ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ସାଙ୍ଗମାନେ, ଦେଖନ୍ତୁ, ମା ଆଣିକି ମୋ ପାଇଁ ଖାଇବା ରେଡ଼ି କରିଦେଲା। ତ ଆଜି କ'ଣ ଖାଇବା ହେଇଛି ଦେଖନ୍ତୁ। ଆଜିର ଖାଇବା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଖାଇବା ଆଜି। ଦେଖନ୍ତୁ, ଏଇଟା ଭୋଗ ଲାଗିଛି ଠାକୁରଙ୍କର। ଏଇଟା କ'ଣ ମା? ଖେଚୁଡ଼ି। ଏଥିରେ ପଡ଼ିଛି କ୍ଷୀର, ନଡ଼ିଆ, ଗୁଜୁରାତି, ଗୋଲମରିଚ ସବୁ ପଡ଼ିଛି। ଖେଚୁଡ଼ି, ଖେଚୁଡ଼ି। ଖେଚୁଡ଼ି। ମାନେ ଦେଖନ୍ତୁ, ମାନେ ଠାକୁରଙ୍କ ଭୋଗ ଖେଚୁଡ଼ି। ଆଉ ଏଇଟା ତୁଳସୀ ପତ୍ର, ମାନେ ଠାକୁରଙ୍କର ଭୋଗ ଏଇଠି ଅଲରେଡ଼ି ପଡ଼ିଛି। ଡାଲମା। ଆଉ ଏଠି ଗୋଟେ ଡାଲମା ହେଇଛି, ମାନେ ଘିଅ ଫୁଟେଇକି ଡାଲମା ହେଇଛି। ଆଉ ରୁଟି ବନା ହେଇଥିଲା, ତ ରୁଟି ବି ମା ଦେଇଛି, ମିକ୍ସ କରିକି ଦେଇଛି ଖାଇବା ପାଇଁ। ଆଉ ତ ସାଙ୍ଗମାନେ, କେମିତି ହେଇଛି ଆଜିର ଖାଇବା, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ମୁଁ ତ ଏବେ ଟେଷ୍ଟ କରିବି। ଖାଇବା ଟେଷ୍ଟ କଲା ପରେ କେମିତି ଲାଗୁଛି। ଆଉ ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଦେଖେଇବି ଖାଇବା। ତ ମାର ହାତରନ୍ଧା ଖେଚୁଡ଼ି ଭୋଗ ଆଜି ଠାକୁରଙ୍କ ଠି ଲଗେଇଥିଲା ମା ଲକ୍ଷ୍ମୀଙ୍କ ପାଖରେ। ମା ଲକ୍ଷ୍ମୀ ବୁଡ଼ ଯେହେତୁ, ତ କେମିତି ଟେଷ୍ଟ ଅଛି ମୁଁ ଆପଣ ଏବେ ଆପଣଙ୍କୁ ଦେଖାଉଛି। ଟେଷ୍ଟ କେମିତି କ'ଣ ଲାଗୁଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ମା ହାତରନ୍ଧା ପୁରା ଅଲଗା ପ୍ରକାର। ଡାଲମା, ଡାଲମାର ତ ଆହୁରି ବଢ଼ିଆ ଟେଷ୍ଟ ଅଛି। ଯୋଉ ଠାକୁରଙ୍କ ଭୋଗ, ଏଇ ଯୋଉ କ'ଣ କହିଲେ, ଲଡ଼ୁ, ଲଡ଼ୁ ଲଗା ହେଇଥିଲା ଆଉ ତୁଳସୀ ପତ୍ର। ତ ସାଙ୍ଗମାନେ, ଏବେ ମୁଁ ଖାଇନେବି। ତ ଆପଣମାନଙ୍କ ଘରେ ଆଜି କ'ଣ ହେଇଛି ରୋଷେଇ, ଆଜି ମହାଲକ୍ଷ୍ମୀ ବୁଡ଼ରେ ମା ମାନେ କ'ଣ କରୁଛନ୍ତି, ଭଉଣୀମାନେ କ'ଣ କରୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି କମେଣ୍ଟ ଗୋଟେ, ଲାଇକ୍ ଗୋଟେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମହାଲକ୍ଷ୍ମୀ ବୁଡ଼, ସମସ୍ତେ ଖୁସିରେ ରୁହନ୍ତୁ। ବସୁମତୀ ରହିଲି ସ୍ନାନ। ବାଏ, ଜୟ ଜଗନ୍ନାଥ। ବସୁମତୀ ସ୍ନାନ।